ଛୋଟ ଗୁପଚୁପ ଦୋକାନ, କିନ୍ତୁ ଏମିତି ଅଭିଯୋଗ ଯାହା ସବୁ କିଛି ବଦଳାଇ ଦେଲା। ଗପଟି ଶୁଣନ୍ତୁ। ଗାଁରେ କମଳା ଆଉ ତାର ଝିଅ ଗୁଡ଼ିଆ ଦୁଇଜଣ ଛୋଟ ଗୁପଚୁପ ଦୋକାନ ଦେଇକି ବସିଥିଲେ। ସେମାନେ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କ ଖାଦ୍ୟ ସବୁବେଳେ ସଫା ସୁତୁରା ଏବଂ ସ୍ୱାଦିଷ୍ଟ ଥିଲା। ଦିନକୁ ଦିନ ସେମାନଙ୍କ ଦୋକାନରେ ଭିଡ଼ ବଢ଼ିଲା। ଏହା ଦେଖି ପାଖରେ ଥିବା ଦୋକାନୀ ମୋହନ ଭାରି ଈର୍ଷା କଲା। ସେ ଗୋଟେ ଷଡ଼ଯନ୍ତ୍ର କଲା। ଏଇ ପାଣିପୁରୀ ଖାଇଲେ ଲୋକ ଅସୁସ୍ଥ ହେଉଛନ୍ତି ବୋଲି ଗାଁରେ ଅପପ୍ରଚାର କଲା। ଗାଁରେ ପଞ୍ଚାୟତ ବସିଲା। ସବୁ ଲୋକ କମଳାକୁ ଦୋଷ ଦେଲେ ଏବଂ ଦୋକାନ ବନ୍ଦ କରିବାକୁ କହିଲେ। ହଠାତ୍ କିଛି ଦିନ ପରେ ଗୋଟେ ଛୋଟ ଛୁଆ ଗୋଟେ CCTV ଭିଡ଼ିଓ ନେଇକି ଆସିଲା। ସେଥିରେ ଦେଖାଗଲା ଯେ ମୋହନ ନିଜେ ପାଣିରେ କିଛି ମିଶାଉଥିଲା। ଆଉ ସତ୍ୟ ଜଣାପଡ଼ିଲା ଯେ ମୋହନ ହିଁ ସେ ପାଣିରେ ବିଷ ମିଶାଉଥିଲା। ମୋହନ ଲଜ୍ଜିତ ହେଲା ଏବଂ କମଳାକୁ ନ୍ୟାୟ ମିଳିଲା। ଏଇଠୁ ଆମେ ଜାଣିବା, ସତ୍ୟକୁ କେବେ ହେଲେ ଦବେଇକି ରଖି ହେବନି। ସେ ନିଶ୍ଚୟ ଦିନେ ନା ଦିନେ ବାହାରକୁ ଆସିବ। ନୂଆ ନୂଆ ଇଣ୍ଟରେଷ୍ଟିଂ ଗପ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।